ଦଶ ବର୍ଷ ହେବ ସରୁନି ଅଙ୍ଗନବାଡ଼ି ଘର, ସ୍କୁଲ ବାରଣ୍ଡାରେ ଚାଲିଛି ପାଠପଢ଼ା। କେମିତି ହେବ ଶିଶୁଙ୍କ ମାନସିକ ଓ ଶାରୀରିକ ବିକାଶ? ଶିଶୁଙ୍କ ପ୍ରାକ୍ ଶିକ୍ଷା ପାଇଁ ଗ୍ରାମାଞ୍ଚଳରେ ଅଙ୍ଗନବାଡ଼ି କେନ୍ଦ୍ରର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ମାନସିକ ଓ ଶାରୀରିକ ବିକାଶ ପାଇଁ ପାଠପଢ଼ା ସହ ପୁଷ୍ଟିକର ଖାଦ୍ୟ ମଧ୍ୟ ପ୍ରଦାନ କରାଯାଉଛି, କିନ୍ତୁ ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ନୀତି ଯୋଗୁଁ ବାଟ ମାରଣା ହେଉଛି ଯୋଜନା। ଏଭଳି ଚିତ୍ର ଦେଖିବାକୁ ମିଳିଛି ଖୋର୍ଦ୍ଧା ବୋଲଗଡ଼ ବ୍ଲକ ଅସରଡ଼ା ପଞ୍ଚାୟତରେ। ପଞ୍ଚାୟତରେ ଚାରୋଟି ଅଙ୍ଗନବାଡ଼ି କେନ୍ଦ୍ର ଥିବାବେଳେ କେଉଁଠି ବି ନିଜସ୍ୱ କୋଠାରେ ଚାଲୁନାହିଁ। ଦଶ ବର୍ଷ ତଳେ 5 ଲକ୍ଷ ଟଙ୍କା ବ୍ୟୟରେ ଅଙ୍ଗନବାଡ଼ି କେନ୍ଦ୍ରଗୃହ ନିର୍ମାଣ କାମ ଆରମ୍ଭ ହୋଇଥିଲେ ମଧ୍ୟ ତାହା ଏଯାଏଁ ଶେଷ ହୋଇନି, ଫଳରେ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି କୋମଳମତି ଶିଶୁ। ସେହିଭଳି ରୋଷେଇ ଘର ନଥିବାରୁ ସୁଷମ ଖାଦ୍ୟ ଯୋଗାଇବାରେ ମଧ୍ୟ ସମସ୍ୟା ହେଉଛି। ଏନେଇ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। କୌଣସି ଘର ନାହିଁ, ଆଉ 4ଟା ସେଣ୍ଟରରେ ଗୋଟିଏ ବି ଅଙ୍ଗନବାଡ଼ି କେନ୍ଦ୍ର ନାହିଁ। ଆଉ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ମାନେ ଛାତ ପଡ଼ିଯାଇଛି, କିନ୍ତୁ ପ୍ରିପେୟାର ହେଇନି, ଆଉ କୌଣସି ସୁବିଧା ସୁଯୋଗ ନାହିଁ ସେଠି କ୍ଲାସ୍ କରିବା ପାଇଁ। ପ୍ରିପେୟାର ତ ହେଇନି, ଇଏ ରିପେୟାର ହେଇନି, କିଛି ହେଇନି। ଆଉ ତାପରେ ଆମର ଯେଉଁ ବାରଣ୍ଡା, ବାରଣ୍ଡାରେ ପଢ଼େଇବା ଭିତରେ ବାରଣ୍ଡା ଛାତ ବି ସବୁ ଫାଟିକି ମାନେ ଓହଳି ପଡ଼ିଲା ଭଳିଆ ହେଲାଣି। ଆପଣ ଦେଖୁନାହାନ୍ତି କେଉଁ ଅବସ୍ଥାରେ ଆମେ ଘର କରୁଛୁ। ବର୍ତ୍ତମାନ ଅସଳ ପଞ୍ଚାୟତରେ କୌଣସି କେନ୍ଦ୍ର ଗୋଟେ ହେଇପାରୁନି, ତାପରେ ଶୋଚନୀୟ ଅବସ୍ଥା, ତାପରେ ଘର ଫାଟିଛି। ଏ ଅବସ୍ଥାରେ ଯଦି ଗୋଟେ ସରକାର ଘର ଯୋଗାଇ ଦିଅନ୍ତେ, ତାପରେ ଗୋଟେ ଛାତ ଘର ଏଠି ହେଉଛି, ଅଧା ଅବସ୍ଥା ହେଇକି ଛାତ ପଡ଼ିକି ରହିଛି, ସେଇଟା ବି ଭାରି ଅସୁବିଧା। ଆଉ ପିଲାମାନଙ୍କୁ ଖାଇବା ପାଇଁ ସୁବିଧା ବି ନାହିଁ, ରୋଷେଇ ଘର ବି ନାହିଁ, ଘରେ ରୋଷେଇ କରିକି ଆଣିକି ଦେବାକୁ ପଡ଼ୁଛି। ବହୁତ ଅସୁବିଧାରେ ପିଲା ପାଠ ପଢ଼ୁଛନ୍ତି, ଛୋଟ ଛୋଟ ପିଲା, ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ସେଠି ଖାଇବେ ପିଲା କେମିତି? ରୋଷେଇ ଘର ନାହିଁ, ରୋଷେଇ କରିବାକୁ କୌଣସି ସୁବିଧା ନାହିଁ। ତେଣୁ ମୁଁ ଯାଇ ବୋଲଗଡ଼ ବ୍ଲକରେ ବିଧାୟକଙ୍କୁ କହିଥିଲି ଯାଇକି ଆମ ଅଙ୍ଗନବାଡ଼ି କେନ୍ଦ୍ର ବିଷୟରେ। ତାପରେ ସିଏ ତାଙ୍କର ଆମର ଏବେ ଯେଉଁ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ସିଏ ତାଙ୍କର ବହୁ ମୂଲ୍ୟ ସମୟ ବାହାର କରି ଆସି ଆମ ପଞ୍ଚାୟତରେ ଦେଖିଲେ, ଦେଖିବା ଦ୍ୱାରା ଏବେ ନିଷ୍ପତ୍ତି ନେଇଛନ୍ତି ଯେ ଆମ ଅଙ୍ଗନବାଡ଼ି କେନ୍ଦ୍ରକୁ କେନ୍ଦ୍ର ତିଆରି କରାଯିବ। ତେଣୁ ମୁଁ ଆପଣଙ୍କୁ ଏତିକି ଅନୁରୋଧ କରି କହୁଛି ବିଧାୟକଙ୍କୁ, କି ଜଲ୍ଦି କେମିତି ଆମର ଅଙ୍ଗନବାଡ଼ି କେନ୍ଦ୍ର କରାଯାଉ। ଛୋଟ ଛୋଟ ପିଲା ବହୁତ ହଇରାଣ ହେଉଛନ୍ତି ପାଠ ପଢ଼ିବାରେ, ସେହି ସୁବିଧା କଲେ ମୁଁ ବହୁତ ଚିରୋପକୃତ ହେବି। ବୋଲଗଡ଼ ବ୍ଲକରେ 228ଟି ଅଙ୍ଗନବାଡ଼ି କେନ୍ଦ୍ର ଥିବାବେଳେ 114 କେନ୍ଦ୍ର ନିଜସ୍ୱ ଗୃହରେ ଚାଲୁଛି। ବାକି କେନ୍ଦ୍ରରେ ଗୃହ ସମସ୍ୟା ଥିବାରୁ ଅନେକ ସମସ୍ୟା ଭୋଗୁଛନ୍ତି କୁନି କୁନି ଶିଶୁ। ତେବେ ଖୁବ୍ ଶୀଘ୍ର ଗୃହ କାମ ସାରିବାକୁ ବିଡିଓଙ୍କୁ ଜଣାଇବେ ବୋଲି କହିଛନ୍ତି ବୋଲଗଡ଼ ସିଡିପିଓ। ଏହି ଘଟଣା ଆମ ଦୃଷ୍ଟିକୁ ଆସିଛି, ମାନ୍ୟବର ବିଧାୟକ ଏ ବିଷୟରେ ତାହାକୁ ଗୁରୁତ୍ୱ ଭାବେ ନେଇ ଗ୍ରହଣ କରିଛନ୍ତି, ମୋତେ ଏଥିପାଇଁ ଦାୟିତ୍ୱ ଦେଇଛନ୍ତି। ଏ ବିଷୟରେ ପ୍ରଶାସନ ସହ ଆଲୋଚନା କରି ଖୁବ୍ ଶୀଘ୍ର ସେ ଅଙ୍ଗନବାଡ଼ି କେନ୍ଦ୍ର କାର୍ଯ୍ୟକ୍ରମ ହେବ, ସେ ଦାୟିତ୍ୱ ବିଧାୟକ ନିଶ୍ଚୟ ତୁଲାଇବେ, ମୋର ସେ ବିଶ୍ୱାସ ଅଛି। ବିଡିଓଙ୍କୁ ମୁଁ ବାରମ୍ବାର ରିକ୍ୱେଷ୍ଟ କରିଛି ଏବଂ ଘର ଯଥା ଶୀଘ୍ର କମ୍ପ୍ଲିଟ୍ କରିବା ପାଇଁ, ଯେଉଁ ଘରଟା ଛାତ ପଡ଼ିକି ଅଛି ସେଇ ଘରରେ ପିଲାଙ୍କୁ ଘରଟା କମ୍ପ୍ଲିଟ୍ କରିବା ପାଇଁ ମୁଁ ବିଡିଓଙ୍କୁ ସାର୍ଙ୍କୁ ବି ରିକ୍ୱେଷ୍ଟ କରିଛି। ଆଉ ବାକି ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ାକ ଅଛି ତାଙ୍କର ଅଲରେଡ଼ି ସାଇଡ୍ ସିଲେକ୍ସନ୍, ଘର ପାଇଁ ସାଇଡ୍ ସିଲେକ୍ସନ୍ ହେଇଛି, ତେଣୁ ଏହା ଉପରେ ଆମେ ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ କରିବା ପାଇଁ ଚେଷ୍ଟା କରିବୁ। ଗୃହ ନଥିବାରୁ ବାରଣ୍ଡାରେ ଚାଲିଛି ଶିଶୁଙ୍କ ଭବିଷ୍ୟତ ଗଢ଼ା। ତେବେ ଏଥିପ୍ରତି କେବେ ପ୍ରଶାସନର ଦୃଷ୍ଟି ପଡ଼ୁଛି ଆଉ କେବେ ସମସ୍ୟାର ସମାଧାନ ହେଉଛି ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁ ପ୍ରସାଦ କର, ଅର୍ଗସ୍ ନ୍ୟୁଜ୍।